ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଚଢ଼େଇଗୁଡ଼ା ଗାଁରେ ଜଳକଷ୍ଟ। ରାତି ପାହିଲେ ପାଣି ମୁନ୍ଦେ ପାଇଁ ଝରଣା ପାଖରେ ମହିଳାମାନଙ୍କର ଲାଗେ ଲମ୍ବା ଲାଇନ। ଚୁଆ ଖୋଳି ଗରା ବାଲ୍ଟିରେ ପାଣି ସଂଗ୍ରହ କରନ୍ତି। ରୋଷେଇଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ଆବଶ୍ୟକତା ମେଣ୍ଟାଇଥାଏ ଏହି ଚୁଆ ପାଣି। ଫଳରେ ଏଭଳି ଅପରିଷ୍କାର ପାଣି ପିଇ ନାନାଦି ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷା ଆନ୍ଦାର ମିଶା ଆମେ ଗାଡ଼ର ପାଣି ଖାଇବୁ, ଯେତେ ବର୍ଷା ଆଇଲେ ମିଶା ଏ ଚୁଆଟା ଆଣିବୁ, ମଇଳା ମୂଳ ସବୁ ନେଇକି ଖାଇବୁ। ବର୍ଷା ଆନ୍ଦାର ବୋରିଂ ଲେଖାଇ ଲେଖାଇ ତାକି ଗଲୁ ନସେ ଆଖନା, ଆରି ଗୋଟେ ଦୁଇ ବର୍ଷ କି ତିନି ବର୍ଷ ହେଇଗଲା ଲେଖାଇ କରି ସେଟା ମିଶା ଆସେ ନା କହିଲାନି, ତିନି ଚାରି ବର୍ଷ ହେଇଗଲାନି ଉତିର ପାଣି ଆଣି ଖାଇନି। ବର୍ଷା ଆନ୍ଦାର ସବୁ ଚାହୁଁନି ଖାଇଲୁନି, ଗୋଟେ ବରଷ ତିନି ବରଷ ହେଲାନି ଆମେ ଉତିର ପାଣି ମଇଳା ପାଣି ଖାଇଲୁନି। ଆମେ ସେପଟେ ଗ୍ରାମରେ ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ମଇଳା ଓ ଦୁର୍ଗନ୍ଧଯୁକ୍ତ ପାଣି ବାହାରୁଥିବାରୁ ତାହା ବ୍ୟବହାର ଉପଯୋଗୀ ନୁହେଁ। ଫଳରେ ବାଧ୍ୟ ହୋଇ ଲୋକେ ପାଖରେ ଥିବା ଝରଣା ପାଣି ବ୍ୟବହାର କରୁଛନ୍ତି। ତେବେ ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ, ଏଠି ନଦୀ ପାଣି ଆମେ ପିଇ ପିଇକରି ଦୀର୍ଘ ଆଗେ ଆମର ଜେଜେ ବାପା କାଲରୁନି ଆଗଠୁ ପାଣି ନଦୀରୁ ଆକା ବ୍ୟବହାର କରୁଛୁ। ଆମେ ଦଶା ଆଇଲା କି ବିବାହ ଆଇଲା ସେ ନଦୀରୁ ଆକା ଆମେ ବ୍ୟବହାର କରୁଛୁ। ହେଲେ ଯାକୁ ରୋଗ କି ଝାଡ଼ା ବାନ୍ତି କି ଥଣ୍ଡା କାଚ ନଦୀ ପାଣି ବୋଲିକରି ଆମେ ତ ପାଣି ବୋଲି ପିଉଛୁ, ସେଠି ରୋଗ ଧାର ଲାଗି ବେମାର ଧରିଲେ ଆମେ ତ ଜାଣିନୁ, କିନ୍ତୁ ସରକାର କିନ୍ତୁ ଆମକୁ ଗୋଟେ ଦୟାକରି କେଉଁଠି ଗୋଟେ ବୋରିଂର ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା ବୋଲି ଆମେ ମାନୁଛୁ। ବର୍ଷ ବର୍ଷ ଧରିକରି ଆମେ ଗୋଟେ ସାର୍ ଟାପ୍ ଇଲେକ୍ସନ୍ ହେଲା ଲେଖି ଲେଖି ଜଣାଇଲୁ ଆଜ୍ଞା, କିଛି ବି ଆମେ ସରକାର ତରଫରୁ ପାଉନାହାନ୍ତି। ଆରି ନଦୀ ପାଣି ତ ଦିନକୁ ଦିନ ପିଇଲୁନି, ଆରି ବର୍ଷ ବର୍ଷ ଧରି ଆଜ୍ଞା ପିଉଛୁ। ଆରି କ'ଣ ରୋଗ ବାତ ହେଉ ନା ରୋଗ ବାତ ତ ହେଲାନି ଆରି ଆଜିକାଲି ରୋଗ ବେମାରୀ ତ ଦୁନିଆରେ ଗ୍ରାସ କରୁଛି, ତାକୁ ରୋଗ ବେମାରୀକୁ ଚିହ୍ନି ପାରିଲେ ତ ଆଜ୍ଞା ଆମେ ପାଣି ଅସୁବିଧା ପାଇଁ ତ ପାଣି ପିଇଲୁନି ଆଗ ନା, ନଦୀ ପାଣି ପିଇବା ପାଇଁ ଆମେ କେଉଁଠି ପାଣି ଆର ପିଇବୁ ଯେ। ତେବେ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଆଉ କେବେ ଗ୍ରାମବାସୀଙ୍କ ଜଳକଷ୍ଟ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୁଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।